କ୍ଲାସ୍ ଟେନ୍ଥର ଛାତ୍ରଛାତ୍ରୀମାନଙ୍କୁ ଆଡ଼ଭାନ୍ସଡ୍ ଷ୍ଟଡ଼ିଜ୍ ଏକାଡେମୀକୁ ସ୍ୱାଗତ। ଷ୍ଟୁଡେଣ୍ଟସ୍, ଆମେ ପୂର୍ବ କ୍ଲାସ୍ରେ ଦଶମ ଶ୍ରେଣୀର ଗୋଟିଏ ପ୍ରୋଜ୍ ପଢ଼ିଥିଲା, ଗୋଟିଏ ଷ୍ଟୋରି ଥିଲା। ଷ୍ଟୋରିଟିର ନାମ ଥିଲା ଏ ଲେଟର୍ ଟୁ ଗଡ଼୍ ବା ଭଗବାନଙ୍କ ପାଖକୁ ଗୋଟିଏ ଚିଠି। ଏଥିରେ କ'ଣ ଥିଲା? ଏଥିରେ ଗୋଟିଏ ସରଳ କୃଷକ ବିଷୟରେ ଲେଖାଯାଇଥିଲା। କୃଷକଟିର କ୍ରପ୍ସ ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଥିବାରୁ ଏହାର କ୍ଷତିପୂରଣ ନିମନ୍ତେ ସେ ଭଗବାନଙ୍କୁ ଚିଠି ଲେଖିଥିଲା। ଆଉ ଏହାର ଉତ୍ତର କିଏ ଦେଇଥିଲେ? ଭଗବାନ ତ ଉତ୍ତର ଦେଇପାରିବେ ନାହିଁ। ଏହାର ଉତ୍ତରରେ ସେଇ ପୋଷ୍ଟମାଷ୍ଟର, ଯେଉଁଠାରେ ଇଏ ଚିଠି ଦେଇଥିଲା, ସେଇ ସେଠାକାର ପୋଷ୍ଟମାଷ୍ଟର ପଇସା ଦେଇଥିଲା। କିନ୍ତୁ କୃଷକଟି ବା ଲେଞ୍ଚୋ, ତାର ନାମ ଲେଞ୍ଚୋ ଥିଲା, ଲେଞ୍ଚୋ ଯେତେ ପଇସା ମାଗିଥିଲା ସେତେ ସେ ଦେଇପାରିନଥିବାରୁ ସେ କିଛି କମ୍ ପଇସା ଦେଇଥିଲା। ଯେତେବେଳେ ଚିଠିଟି, ଚିଠି ସହ ସେ ପଇସା ଲେଞ୍ଚୋ ପାଖକୁ ପହଞ୍ଚିଥିଲା, ଲେଞ୍ଚୋ କିଛି ଆଶ୍ଚର୍ଯ୍ୟ ହେଲା ନାହିଁ। ଉଲ୍ଟା ସେ ପଇସାକୁ ଗଣିବାରେ ଲାଗିଲା। ଦେଖିଲା ଯେ ପଇସା କମ୍ ପଡ଼ିଛି। ତାପରେ ସେ ରାଗିଗଲା। ସେ କହିଲା, ମୁଁ ଯେତେ ପଇସା ମାଗିଥିଲି ସେତେ ପଇସା ତ ଏହା ନୁହଁ, ଆଉ ଭଗବାନ ତ ଏହି ଭୁଲ କରିନଥିବେ, ନିଶ୍ଚୟ ଏହା ଅନ୍ୟ କେହି କରିଥିବେ। ଆଉ ତା ଆମେ ଆଜି ଆଗକୁ ପଢ଼ିବା। Immediately, Lencho went up to the window to ask for paper and ink. On the public writing table, he started to write with much wrinkling of his brow, caused by the effort he had to make to express his ideas. When he finished, he went to the window to buy a stamp, which he licked and then affixed to the envelope with a blow of his fist. The moment the letter fell into the mailbox, the postmaster went to open it. It said, "God, of the money that I asked for, only 70 pesos reached me. Send me the rest, since I need it very much. But don't send it to me through the mail, because the post office employees are a bunch of crooks. Lencho." ତ ଇମିଡ଼ିଏଟଲି, ଇମିଡ଼ିଏଟଲି ଅର୍ଥାତ୍ କ'ଣ? ସଙ୍ଗେ ସଙ୍ଗେ। Lencho went up to the window to ask for paper and ink. ସଙ୍ଗେ ସଙ୍ଗେ ଲେଞ୍ଚୋ କ'ଣ କଲା? ସମୟ ନଷ୍ଟ ନ କରି ଲେଞ୍ଚୋ କ'ଣ କଲା? ୱିଣ୍ଡୋ ପାଖକୁ ଗଲା। ସେ ଚିଠି ନେବା ପାଇଁ ପୋଷ୍ଟ ଅଫିସ୍ ଆସିଥିଲା। ପୋଷ୍ଟ ଅଫିସରୁ ଚିଠି ନେଲା। ଦେଖିଲା ଯେ ତା ଟଙ୍କା କମ୍ ଅଛି। ତାପରେ ସେ ରାଗିଗଲା ଯେ ପଇସା କେମିତି କମ୍ ହେଲା, ଆଉ ଭଗବାନ ତ ଏ ଭୁଲ କରନ୍ତି ନାହିଁ, ତାହେଲେ କିଏ କଲା, ଏମିତି ଭାବିଲା। ଆଉ ତାପରେ ସଙ୍ଗେ ସଙ୍ଗେ ୱିଣ୍ଡୋ ପାଖକୁ ଯାଇ, ୱିଣ୍ଡୋ ଅର୍ଥ କ'ଣ? ଝରକା। Lencho went up. Went up ଅର୍ଥାତ୍ ଗଲା। କାହା ପାଖକୁ ଗଲା? ଝରକା ପାଖକୁ ଗଲା। କାହିଁକି ଗଲା? To ask for paper and ink. ପୋଷ୍ଟମାଷ୍ଟରକୁ paper ଆଉ ଇଙ୍କ ମାଗିବା ପାଇଁ ଗଲା। On the public writing table, he started to write. ଆଉ ପେପର ଇଙ୍କ ଆଣିକି ସେ କ'ଣ କଲା? ପବ୍ଲିକ୍ ରାଇଟିଂ ଟେବୁଲରେ ସେ କ'ଣ କଲା? ପବ୍ଲିକ୍ ରାଇଟିଂ ଟେବୁଲ ଅର୍ଥାତ୍ ପବ୍ଲିକ୍ ମାନେ ଲେଖାଲେଖି କରିବେ ବୋଲି ବାହାରେ ଗୋଟିଏ ଟେବୁଲ ପଡ଼ିଥାଏ, ତାକୁ କୁହାଯାଇଛି ପବ୍ଲିକ୍ ରାଇଟିଂ ଟେବୁଲ। ସେ ଟେବୁଲରେ he started to write, ସେ ଲେଖିବାକୁ ଆରମ୍ଭ କଲା, with much wrinkling of his brow. ତ ତାର ତ ଲେଖିବା, ତେଣୁ ବହୁତ କଷ୍ଟରେ, ବ୍ରୋ ଅର୍ଥାତ୍ ଆବଡ଼ା ଖାବଡ଼ା, ଆବଡ଼ା ଖାବଡ଼ାରେ ହିସାବରେ ବହୁତ କଷ୍ଟରେ ସେ ଲେଖିଲା, caused by the effort he had to make to express his idea. ତ ବହୁ କଷ୍ଟରେ ସେ ଚିଠିଟି ଲେଖିଲା। ଆଉ ନିଜ ଆଇଡ଼ିଆ, ସେ କାହିଁକି ଚିଠିରେ ନିଜେ ଭାବିଥିଲେ ଭଲ ଭାବରେ ଲେଖିଥାନ୍ତା। ଆଉ ନିଜେ ଆଗରୁ କିଛି ପ୍ଲାନ୍ ନଥିଲା, ସାଙ୍ଗେ ସାଙ୍ଗେ ଲେଖିଛି। ତେଣୁ ତା ମୁଣ୍ଡକୁ ଯାହା ପଶୁଛି ସେ ତାହା ଲେଖୁଛି। ତେଣୁ ତା ରାଇଟିଂଟା ରିଙ୍କଲିଂ ହେଇଯାଇଛି। ଆଉ ଯେତେବେଳେ, when ହି ଫିନିଶ୍ଡ, ଯେତେବେଳେ ସେ ଲେଖା ଶେଷ କଲା, he went to the window, ସେ ଯେତେବେଳେ ଲେଖା ଶେଷ କଲା, ପୁଣି ସେ ଝରକା ପାଖକୁ ଗଲା। କାହିଁକି? ଟୁ ବାଏ ଏ ଷ୍ଟାମ୍ପ, ଗୋଟିଏ ଷ୍ଟାମ୍ପ କିଣିବା ପାଇଁ। ଚିଠିରେ କ'ଣ କରାଯାଏ? ଏମିତି ଚିଠି ଲେଖିକି ଡାକଘରେ ପକାଇଦେଲେ ହୁଏ ନାହିଁ, ସେଥିରେ ଷ୍ଟାମ୍ପ ଲଗାଯାଏ। Which Hi ଲିକ୍ଡ। ଆଉ ସେ ଷ୍ଟାମ୍ପକୁ ସେ କ'ଣ କଲା? Licked, LICK ED, licked ଅର୍ଥ ଚାଟି ଦେଲା। ଅଠା, ସେଇ ଷ୍ଟାମ୍ପରେ କ'ଣ କରାଯାଏ? ଅଠା ଦେଇକି ଏନଭେଲପ୍ ଉପରେ ଲଗାଯାଏ। ତ ଅଠା ନ ଦେଇ ସେ କ'ଣ କଲା? ସେ ଷ୍ଟାମ୍ପକୁ ସେ ଲିକ୍ କରିଦେଲା। LICK ED, ଲିକ୍ଡ ଅର୍ଥାତ୍ ଚାଟିବା, ଚାଟିଦେଲା। ଆଉ ଦେନ୍ ଏଫିକ୍ସড। ଏଫିକ୍ସড ଅର୍ଥ ଫିକ୍ସ କରିଦେଲା, ଲଟକାଇ ଦେଲା। କେନୁ? ଟୁ the envelope. ଏନଭେଲପ୍ରେ ସେଇ ଷ୍ଟାମ୍ପକୁ ସେ ଲଟକାଇ ଦେଲା with a blow of fist. ଆଉ କ'ଣ କଲା? With a blow of fist ଅର୍ଥାତ୍, ଫିଷ୍ଟ ଅର୍ଥ ମୁଠା, ମୁଠାରେ ଗୋଟିଏ ବ୍ଲୋ ଦେଲା, ଅର୍ଥାତ୍ ଗୋଟିଏ ମୁଠା ସେ ସେଥିରେ ଆଘାତ କଲା। ବ୍ଲୋ କଲା ଅର୍ଥାତ୍ ଆଘାତ କଲା। ମୁଠିରେ ପିଟି ଦେଲା। ଷ୍ଟାମ୍ପକୁ ଏନଭେଲପ୍ରେ ଲଟକାଇ ନିଜେ ଚାଟିକି ଲଟକେଇ ଦେଲା ଆଉ କ'ଣ କଲା? ମୁଠିରେ ସେ ପିଟି ଦେଲା, ଯଦ୍ୱାରା ଷ୍ଟାମ୍ପଟି ଭଲ ଭାବରେ ଲଟକି ଯିବ। The moment the letter fell into the mail box, ସେଇ ଲେଟର୍ଟା ମେଲ୍ ବକ୍ସରେ ପଡ଼ିବା କ୍ଷଣି, ଦି ମୋମେଣ୍ଟ, ମୋମେଣ୍ଟ ଅର୍ଥ ସମୟ, କ୍ଷଣ, ଯେ ସମୟରେ ମେଲ୍ ବକ୍ସରେ, ମେଲ୍ ବକ୍ସ ଅର୍ଥାତ୍ ଡାକ ବାକ୍ସ, ଡାକ ବାକ୍ସରେ ସେ ଲେଟର୍ଟା ପକେଇ ଦେଲା, the post master went up to open it. Post master ତ ଜାଣିଛି ଏହି ଲୋକଟି ଭଗବାନଙ୍କୁ ଚିଠି ଲେଖିଥିଲା ଆଉ ଆଜି ପୁଣି ସେ ଭଗବାନଙ୍କୁ ଚିଠି ଲେଖିଥିବ ବୋଲି ସେ ଜାଣିଲେ। ତେଣୁ ପୋଷ୍ଟ ମାଷ୍ଟରଟା ସାଙ୍ଗେ ସାଙ୍ଗେ ଆସିକି ସେ ଚିଠିଟି ଖୋଲିଲେ। ଇଟ୍ ସେଡ୍, ଆଉ ସେ ଚିଠିରେ କ'ଣ ଲେଖା ଥିଲା ସେ ପଢ଼ିଲେ। କ'ଣ ଲେଖା ଥିଲା? ଇଟ୍ ସେଡ୍, ସେ କହିଥିଲା, ଗଡ୍, ଭଗବାନ, of the money that I asked for, only 70 pesos reached me. Of the money that I asked for ଅର୍ଥାତ୍ ମୁଁ ଯେତେ ମନି, ପଇସା ମାଗିଥିଲି ସେଥିମଧ୍ୟରୁ, ଅଫ୍ the money, ସେଥିମଧ୍ୟରୁ, ଯେତେ ଟଙ୍କା ମାଗିଥିଲି ସେଥିମଧ୍ୟରୁ, only 70 pesos reached me, ମାତ୍ର 70 ଟଙ୍କା, 70 ପେସୋ। ମୁଁ କହିଥିଲି ଲାଟିନ୍ ଭାଷାରେ ଟଙ୍କାକୁ ପେସୋ ବୋଲି କୁହାଯାଇଛି। 70 ପେସୋସ୍ ରିଚ୍ଡ ମି, ମୋ ପାଖରେ ମାତ୍ର 70 ପେସୋସ୍ ପହଞ୍ଚିଥିଲା। ମୁଁ ତ 100 ପେସୋସ୍ ମାଗିଥିଲି, ଆପଣ ମୋତେ 70 ପେସୋସ୍ ଦେଇଛନ୍ତି। Send me the rest, ମୋତେ ବାକି ପଇସା ସେଣ୍ଡ କରନ୍ତୁ, since I need it very much, କାହିଁକି ମୋତେ ଏହା ବହୁତ ଦରକାର। ମୋତେ 100 ପଇସା ବହୁତ ଦରକାର, ତେଣୁ ମୋତେ 100 ପେସୋସ୍, 100 ପେସୋସ୍ ର ବାକି ପେସୋସ୍, ମୋତେ 70 ପେସୋସ୍ ଦେଇଛନ୍ତି, ଆଉ ବାକି ପେସୋସ୍ ଆପଣ ମୋତେ ନିଶ୍ଚୟ ସେଣ୍ଡ କରନ୍ତୁ। But don't send it to me through the mail, କିନ୍ତୁ ଏହାକୁ ଆପଣ ମେଲ୍ ଦ୍ୱାରା, ଡାକ ଦ୍ୱାରା ପଠାନ୍ତୁ ନାହିଁ। କାହିଁକି? Because the post office employees are a bunch of crooks. ଏଇ ପୋଷ୍ଟ ଅଫିସରେ ଥିବା କାର୍ଯ୍ୟକର୍ତ୍ତାମାନେ, ପୋଷ୍ଟ ଅଫିସରେ କାମ କରୁଥିବା ଲୋକମାନେ, ଏମ୍ପ୍ଲୟିଜ୍ ଅର୍ଥ କାର୍ଯ୍ୟକର୍ତ୍ତା, ଯେଉଁମାନେ କାମ କରନ୍ତି ସେମାନେ, a bunch of crooks. Crooks, bunch, bunch of ଅର୍ଥାତ୍ ଦଳେ, କ୍ରୁକ୍ସ ଅର୍ଥାତ୍ ଚୋର। ଏମାନେ ଚୋର ଅଟନ୍ତି। ପୋଷ୍ଟ ଅଫିସରେ ଯେଉଁ ଲୋକମାନେ କାମ କରନ୍ତି, ଏମାନେ ଚୋର ଅଟନ୍ତି। ସେ କାହିଁକି ଏମାନଙ୍କୁ ଚୋର ବୋଲି କହିଲା? ଏ ସନ୍ଦେହ କଲା, ଲେଞ୍ଚୋ ସନ୍ଦେହ କଲା ଯେ ଭଗବାନ ନିଶ୍ଚୟ 100 ଟଙ୍କା ପଠେଇଥିବେ ଆଉ 70 ଟଙ୍କା, 70 ପେସୋସ୍ ମୋ ପାଖକୁ ପହଞ୍ଚି ମାନେ ବାକି ପଇସା ଏଇ ପୋଷ୍ଟ ଅଫିସର ଲୋକମାନେ ହିଁ ଚୋରି କରିଛନ୍ତି। କିନ୍ତୁ ପ୍ରକୃତ କଥା କ'ଣ? ଭଗବାନ ସେ ପଇସା ପଠେଇ ନଥିଲେ ଆଉ ପୋଷ୍ଟ ଅଫିସର ସଭ୍ୟମାନେ, ଏମ୍ପ୍ଲୟିମାନେ ସେଇ ପଇସା ପଠେଇଥିଲେ। ଆଉ ଲାଷ୍ଟରେ, ଚିଠିର ଲାଷ୍ଟରେ ସେ ଲେଞ୍ଚୋ, ସେ କୃଷକ ତା ନାମ ଲେଖି ଦେଇଥିଲା ଲେଞ୍ଚୋ ବୋଲି। ଭଗବାନ ଜାଣିବେ ଯେ ଚିଠି ଲେଞ୍ଚୋ ପଠେଇଛି। ତାହେଲେ ଷ୍ଟୁଡେଣ୍ଟସ୍, ଗପଟି ବହୁତ ଇଣ୍ଟରେଷ୍ଟିଂ ନା? ବହୁତ ଭଲ ଲାଗିଲା। ଏଥିରେ ଦେଖିଲା ଗୋଟିଏ କୃଷକର ସରଳ ଆତ୍ମବିଶ୍ୱାସକୁ, କିପରି ଏ ବୟସରେ, ବୁଢ଼ା ବୟସରେ ମଧ୍ୟ ସେ ଭଗବାନଙ୍କ ପ୍ରତି ତାର ସେତିକି ବିଶ୍ୱାସ ଥିଲା ଯେ ଯାହା କରନ୍ତି ଭଗବାନ କରନ୍ତି ଆଉ ଭଗବାନ ସବୁ ଶୁଣନ୍ତି। ଭଗବାନ ଯେପରି ଗୋଟିଏ ମଣିଷ ଭଳିଆ, ତାର ବିଶ୍ୱାସ ଥିଲା ଯେ ଭଗବାନ ହିଁ ତା ଚିଠି ପଢ଼ିବେ ଆଉ ତାକୁ ପଇସା ପଠେଇବେ। ତାହେଲେ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଷ୍ଟୁଡେଣ୍ଟସ୍, ପ୍ଲିଜ୍। ଯଦ୍ୱାରା ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି ଆଉ ଆପଣମାନେ ତାକୁ ପ୍ରସ୍ତୁତ ହୋଇ ପରୀକ୍ଷାରେ ଭଲ କରିବେ। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଏଇ ପାଠର ପ୍ରଶ୍ନ ଉତ୍ତର କରିବେ। Thank you.